ପ୍ରିୟ ଆତ୍ମନ୍ ସପ୍ରେମ ଜୟଜୀବ। ଆଜି ଭଗବତ ଗୀତାରୁ କିଛି ଆଲୋଚନା କରିବା। ଉଦ୍ଧରେଦାତ୍ମନାତ୍ମନଂ ନାତ୍ମାନଂ ମବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁ ଆତ୍ମୈବ ରିପୁରାତ୍ମନଃ। ଭଗବତ ଗୀତା କହନ୍ତି, ଆତ୍ମାକୁ ଉଦ୍ଧାର କରିବା ପାଇଁ ହେଲେ ସେଇ ମନକୁ ନେଇ କୂଟସ୍ଥରେ ଅବସ୍ଥାନ କର। ଏହା ଫଳରେ ମନରୁ ଆସକ୍ତି ଦୂର ହୋଇଥାଏ। ନିଜକୁ ନିଜେ ରକ୍ଷା କରି ନ ପାରିଲେ ଅନ୍ୟ କେହି ରକ୍ଷା କରିପାରିବେ ନାହିଁ। ଏଇ ଯୋଗ କ୍ରିୟା କରିପାରିଲେ ତୁ ନିଜେ ତୋର ବନ୍ଧୁ ହେବୁ, ନ କରିପାରିଲେ ତୋ ଶତ୍ରୁ ତୁ ନିଜେ ହେବୁ। ଗୁରୁ ସିନା ପଥ ଦେଖାଇବେ, ହେଲେ ନିଜକୁ ଚାଲିବାକୁ ପଡ଼ିବ। ତେଣୁ ଯୋଗ କ୍ରିୟାକୁ ତୋ ଜୀବନର ବ୍ରତ ବୋଲି ବାଛି ନେଲେ କୌଣସି ଅନିଷ୍ଟ ହେବ ନାହିଁ। ସପ୍ରେମ ଜୟଜୀବ।